ରାଧେ ରାଧେ। ଆମେ ଆସି ପହଞ୍ଚି ଯାଇଥିଲୁ ମଥୁରାରେ ବୃନ୍ଦାବନରେ। ଏବେ ଯାଉଛୁ ବୃନ୍ଦାବନର ପ୍ରେମ ମନ୍ଦିରରେ ଦର୍ଶନ କରିବା ପାଇଁ, କାହିଁକିନା ପ୍ରେମ ମନ୍ଦିରର ନାଇଟ୍ ଭ୍ୟୁ ବହୁତ ସୁନ୍ଦର ଥାଏ ଆଉ ଏତେ ସୁନ୍ଦର, ବହୁତ ଆଟ୍ରାକ୍ଟିଭ୍ ଲାଗେ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ଆଉ ବହୁତ ସେ ଯେଉଁ ଲାଇଟିଂରେ ମନ୍ଦିର ସଜେଇ ହେଇଥାଏ, ତାକୁ ଦେଖିବା ପାଇଁ ବହୁତ ଆଡ଼ୁ ଲୋକ ଆସନ୍ତି। ଦେଖନ୍ତୁ, ବହୁତ ଗହଳି, ବହୁତ ଭିଡ଼ ହେଇଥିଲା ସେ ସ୍ଥାନରେ ସେଇ ଟାଇମ୍ରେ। ଦେଖନ୍ତୁ, ଚାଲିବା ପାଇଁ ବି ସ୍ପେସ୍ ନଥିଲା। ଦେଖନ୍ତୁ, ଆମେ ଏବେ ଭିତରକୁ ପ୍ରବେଶ କରିଲୁ। ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂରେ, ଏତେ ସୁନ୍ଦର, ବହୁତ କିଛି ଜିନିଷ ସେ ମଧ୍ୟରେ ଆପଣଙ୍କୁ ଦେଖିବାକୁ ପାଇବେ, ବହୁତ କିଛି ଦେଖିବାକୁ ମିଳିବ, ବହୁତ କିଛି ଜିନିଷ। ଦେଖନ୍ତୁ, ଯାହା ବି ପ୍ରଭୁଙ୍କର ଲୀଳା ରହିଛି ନା, ସେ ସବୁ ଆପଣ ଦେଖିପାରିବେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୁଁ ମର୍ଣ୍ଣିଂ ଭ୍ୟୁ ଦେଖେଇଥିଲି। ଏବେ ଦେଖନ୍ତୁ, ନାଇଟ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମନ୍ଦିର, ଆଉ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ, ବହୁତ ଭିଡ଼ ବି ହେଇଥିଲା ସେଇ ଟାଇମ୍ରେ। ତ ଯେହେତୁ 8ଟା ପରେ ବନ୍ଦ ହେଇଯାଏ ମନ୍ଦିର, ତ 8ଟା ପୂର୍ବରୁ ଆପଣମାନେ ଟ୍ରାଏ କରିବେ କି ବୃନ୍ଦାବନର ପ୍ରେମ ମନ୍ଦିର ଦର୍ଶନ କରିବା ପାଇଁ। ତ ବହୁତ ଥଣ୍ଡା ବି ପଡ଼ୁଥିଲା ସେଇ ଟାଇମ୍ରେ। ଦେଖନ୍ତୁ, କେତେ ସୁନ୍ଦର ପ୍ରଭୁ କାଳିଅ ନାଗ ଉପରେ ନୃତ୍ୟ କରୁଥିବାର ଦୃଶ୍ୟ, କେତେ ସୁନ୍ଦର, କେତେ ମନୋରମ ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଆପଣ ଦେଖିବାକୁ ପାଇବେ। ମନ୍ଦିରର ମନ୍ଦିରଟି ପୁରା କଲରଫୁଲ୍ ହେଇଯାଇଥିଲା, ପୁରା ଲାଇଟ୍ରେ ଚମକୁଥିଲା ମନ୍ଦିର ଆଉ ଏତେ ସୁନ୍ଦର ଲାଗୁଥିଲା ମର୍ଣ୍ଣିଂର ଭ୍ୟୁ। ମାନେ ଲାଇଟିଂରେ ସଜେଇ ହେଇଥାଏ, ଏଇଟା ହିଁ ହେଉଛି ଖାସ୍ ମନ୍ଦିରର। ତ ସମସ୍ତେ ନାଇଟ୍ ଭ୍ୟୁ ହିଁ ଯାଆନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଲାଗୁଥିଲା, ବହୁତ ଆଟ୍ରାକ୍ଟିଭ୍ ବି ଥିଲା। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଦେଖନ୍ତୁ, ମନ୍ଦିରର ପ୍ରାଙ୍ଗଣରେ ସବୁ ଶ୍ରଦ୍ଧାଳୁମାନେ ବସିଥିଲେ ଆଉ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ବାସ୍ 8ଟା ବାଜିବାକୁ କିଛି ଟାଇମ୍ ବାକି ଥିଲା। ତ ଭଗବାନଙ୍କ ଦୟାରୁ ଆମେ ଦର୍ଶନ କରିନେଲୁ ବହୁତ ଭଲ ଭାବରେ। ଦେଖନ୍ତୁ ପ୍ରେମ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ଦେଖାଯାଉଛି। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ମନ୍ଦିରର ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲନ୍ତୁ, ଏବେ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର। ଏଇସବୁ ଦେଖିବା ପାଇଁ ହିଁ ଲୋକମାନେ ବହୁତ ଗହଳି, ମାନେ ବହୁତ ଭିଡ଼ ହୁଅନ୍ତି ଏଇ ଟାଇମ୍ରେ। ଦେଖନ୍ତୁ ଯୁଗଳ ମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁ ମା। କୁହାଯାଏ ଯେ ପ୍ରଭୁଙ୍କର ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କଲେ ସବୁ ପାପ କ୍ଷୟ ହୁଏ, ତା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୁଏ। ତ ବହୁତ ଗହଳି ଥିଲେ, ଚାଲିବାକୁ ବି ସ୍ପେସ୍ ନଥିଲା। ତ ଏ ଥିଲା, ଦେଖନ୍ତୁ, ସେ ଭିତରେ ବ୍ୟାରିକେଡ଼ ସାଇଡ଼୍ରେ କାହାକୁ ବି ଆଲାଉ କରୁନଥିଲେ। ଦେଖନ୍ତୁ, ପ୍ରଭୁଙ୍କର ଯୁଗଳ ମୂର୍ତ୍ତିଙ୍କୁ ସମସ୍ତେ ଏଇଠାରେ ଦର୍ଶନ କରିନିଅନ୍ତୁ। ତ ଆମେ ଚତୁଃପାର୍ଶ୍ୱକୁ ପରିକ୍ରମା କରୁଥିଲୁ, ମନ୍ଦିରର ଚାରିପଟ ସାଇଡ଼୍ ସବୁ ଦେଖିଲୁ କି ଆଉ ବହୁତ ସାରା ଭିଡ଼ିଓ ବି ସୁଟ୍ କରିନେଲୁ। ଦେଖନ୍ତୁ, କେତେ ସୁନ୍ଦର, ବହୁତ କିଛି ପାଇବେ ସେଠି। ବହୁତ ସାରା ଯେତେ ବି ସାଧୁ ସନ୍ଥ ରହିଛନ୍ତି, ଆମର ଯେଉଁ ବି ସବୁ ଧର୍ମ ପ୍ରଚାରକ ରହିଛନ୍ତି, ସେମାନେ ମଧ୍ୟ ସେଇଠାରେ ସମସ୍ତଙ୍କୁ ଦେଖିବାକୁ ମିଳିବ ଆପଣଙ୍କୁ ସେମାନଙ୍କର ସବୁ ଦୃଶ୍ୟ। ଏଠି ସମସ୍ତେ, ଏଠାର ଖାସିୟତ ଏଇଆ କି ସମସ୍ତେ ଗୋପୀ ଡ୍ରେସ୍ ପିନ୍ଧି ନିଜକୁ ରାଧାରାଣୀ ଭଳି ସଜେଇ, କାହିଁକି ନା ଗୋପୀମାନେ କାହ୍ନାଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦେଖନ୍ତୁ ନାଇଟ୍ର ଭ୍ୟୁ। ସେଇ ଟାଇମ୍ରେ ବହୁତ ଥଣ୍ଡା ବି ପଡ଼ୁଥିଲା। ତ ଦେଖନ୍ତୁ, ସବୁ ବସିଛନ୍ତି ଶ୍ରଦ୍ଧାଳୁମାନେ। ମନ୍ଦିର ବହୁତ ସୁନ୍ଦର ଲାଗୁଥିଲା। ତ ଆମେ କିଛି ଫଟୋ ବି ସୁଟ୍ କରିନେଲୁ ଆଉ କିଛି ଭିଡ଼ିଓ ବି। ମନ୍ଦିର ସାଇଡ଼୍ରେ ବହୁତ ସାରା ଗୋପୀ ଡ୍ରେସ୍ ମିଳୁଥିଲା ଆଉ କମ୍ ପ୍ରାଇସ୍ରେ ମଧ୍ୟ ଡ୍ରେସ୍ ଆଭେଲେବଲ୍ ରହିଥିଲା। ତ ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ବି ଥିଲା, ତ ଆପଣ ସୁଟ୍ କରିନେଲୁ। ଦେଖନ୍ତୁ, କେତେ ସୁନ୍ଦର ଜିନିଷ। ଦେଖନ୍ତୁ, ଏଠି ପ୍ରଭୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ କାଣିଆଙ୍ଗୁଠି ସାହାଯ୍ୟରେ ରଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନାଇଟ୍ର ଭ୍ୟୁ। ଲାଗୁଛି ପ୍ରଭୁ ସ୍ୱୟଂ ଛିଡ଼ା ହେଇଛନ୍ତି ସେଠି। କିନ୍ତୁ ବହୁତ ସୁନ୍ଦର ଭ୍ୟୁ ଥିଲା। କେତେ ଖୁସି ଲାଗିଲା ସବୁ ଦର୍ଶନ କରି, ବହୁତ ଖୁସି ଲାଗିଲା। ଭଗବାନଙ୍କ ଭୂମିରେ ପାଦ ରଖିଲେ ବହୁତ ଖୁସି ଲାଗେ, ମନ ବହୁତ ପବିତ୍ର ହେଇ ଲାଗେ, ଭକ୍ତିମୟ ହେଇ ଉଠେ। ଦେଖନ୍ତୁ, ବହୁତ କିଛି ଜିନିଷ, ବହୁତ ସୁନ୍ଦର ସୁନ୍ଦର ଆଟ୍ରାକ୍ଟିଭ୍ ଜିନିଷ ବି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, କେତେ କ୍ୟୁଟ୍ ସା ଭଗବାନ ବସିଛନ୍ତି ଏଠି। ପ୍ରଭୁ ଆଉ ରାଧାରାଣୀ କେତେ ସୁନ୍ଦର ଲାଗୁଛନ୍ତି, ଏ ଯୁଗଳ ମୂର୍ତ୍ତି। ଦେଖନ୍ତୁ, କୁଞ୍ଜବନର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଚାରିପଟେ ଗୋପୀମାନେ ବି ରହିଛନ୍ତି। ତ ଆମେ କିଛି ଫଟୋ ସୁଟ୍ କରିନେଲୁ। ତ ମନ୍ଦିର ଲାଇଟିଂରେ ବଢ଼ିଆ ଦେଖାଯାଉଥିଲା, ତ ଭଲ ଭଲ ଫଟୋ ବି କ୍ୟାପଚର୍ କରିନେଲୁ କିଛି। ଏ ତ ଥିଲା ପ୍ରେମ ମନ୍ଦିରର ନାଇଟ୍ ଭ୍ୟୁ ଦର୍ଶନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ରାଧେ ରାଧେ।